प्रस्तुत करुछंती बालाजी मधुकुंज नंबर वन अगरबत्ती पावर्ड बाय रुचि मसाला 40 साल आपके साथ। तार अर्थ देवदत्त तांको संकेत बुझी पारले से मंदिर को जाई थिले राजकुमारी श्री को संगे कोन तांकर मिलन घटिला प्रभु निर्जन मंदिर तेणु मु सहजरे बुझिगली तार उत्तर रे श्री कहिले मूर्ख प्रवंचक चली जाओ मो सम्मुखरु राजकुमारी एभली भावे प्रत्याख्यान कले किंतु आपण तो कहिले ए कहानी प्रेमर धैर्य रख सुंदरी धैर्य रख तापरे मु घटेली आउ एक घटना आपण आपण किए लीला कले तापरे मु मोर अनुचर पंचशिख को पठेली देवदत्त पाखकु देवदत्त एमिति विमर्ष हुएनि देवदत्त मु तुमको साहाय्य करिवि मते तुमे साहाय्य करि परिबोनि भद्र स्वयं देवादि देव महादेव भी नहंती महादेव प्रभु प्रभु मते साहाय्य करिबा निमते तुमको पठाई देख देवदत्त स्वयं महादेव शरणापन्न जे हुए तार समस्त अभीष्ट सिद्धि निश्चित तुम्हें आस मो सांगर देवदत्त आस पंचशिख देवदत्त को कुआडे नहीं गले
ନେଇଗଲେ ରାଜସଭାକୁ। ସେଠାକୁ ଦେବଦତ୍ତ ଗଲେ ନାରୀ ବେଶରେ। ତାପରେ ପଞ୍ଚଶିଖ ଦେବଦତ୍ତଙ୍କୁ ଦେଖାଇ କହିଲେ, ମହାରାଜ, ଇଏ ମୋର ପୁତ୍ର ବଧୁ। ମୋର ପୁତ୍ର ବହୁ ଦିନ ଧରି ନିରୁଦ୍ଦିଷ୍ଟ, ମୁଁ ତାର ସନ୍ଧାନରେ ଯାଉଛି। ଯେତେଦିନ ଯାଏ ନ ଫେରିଛି ସେତେଦିନ ମୋର ପୁତ୍ରବଧୂକୁ ରାଜ ଅନ୍ତପୁରରେ ଛାଡ଼ି ଦେଇ ଯିବାକୁ ଚାହେଁ। ଏହି ସ୍ଥାନଠାରୁ ସୁରକ୍ଷିତ ସ୍ଥାନ କେଉଁଠି ବା ଅଛି ମୋତେ ଜଣାନାହିଁ। ରାଜା କିନ୍ତୁ ମନା କରିପାରିଲେନି, ତେଣୁ ଦେବଦତ୍ତଙ୍କୁ ସ୍ଥାନ ମିଳିଲା ରାଣୀ ଅନ୍ତପୁରରେ। କିନ୍ତୁ ତାଙ୍କ ବିଶାଳ ଆକୃତିର ଶରୀର ଏବଂ କଠିନ ହାତପାତ ଦେଖି ବିଭିନ୍ନ ଅନ୍ତେବାସିନୀ ବିଭିନ୍ନ କଥା କହିଲେ, କିନ୍ତୁ କ୍ରମଶଃ ସେ ରାଜକନ୍ୟାଙ୍କର ପ୍ରିୟପାତ୍ର ହୋଇଗଲେ। ଏମିତିକି ଦିନେ ରାଜକନ୍ୟା ତାଙ୍କ ଅନ୍ତରର ବେଦନା କଥା ବି ଜଣାଇଲେ ଦେବଦତ୍ତଙ୍କୁ। ନିଶ୍ଚୟ ସେ ଅନୁତାପ କରୁଥିଲେ, ପ୍ରକୃତ ପ୍ରେମକୁ ଚିହ୍ନି ପାରିଲେନି ଶ୍ରୀ। ଠିକ୍ ସେଇଆ, ଏଇ ଅନୁତାପର କଥା ଶୁଣି ଦେବଦତ୍ତ ନିଜର ପରିଚୟ ଦେଲେ। ଦେବଦତ୍ତ, ମୋତେ କ୍ଷମା କରିଦିଅ ପ୍ରିୟତମ, ମୁଁ ଅନ୍ୟାୟ କରିଛି। ତମକୁ ପ୍ରତ୍ୟାଖ୍ୟାନ କରି ଜୀବନରେ ଗୋଟେ ମୁହୂର୍ତ୍ତ ବି ଶାନ୍ତି ପାଇନି। ପ୍ରିୟତମା, ତୁମକୁ ଫେରିପାଇ ମୋର ସବୁ ବ୍ୟଥା ଦୂର ହୋଇଯାଇଛି। କ୍ଷମା ମାଗିବାର କୌଣସି ପ୍ରୟୋଜନ ନାହିଁ। ତାପରେ ଦୁଇଜଣ ଯାକ ସଂଯମ ହରେଇଲେ। ତାପରେ ସେମାନେ ଗାନ୍ଧର୍ବ କିଛିଦିନ ପରେ ଶ୍ରୀ ଜାଣିଲେ ଯେ ସେ ଅନ୍ତଃସତ୍ତ୍ୱା। ଦେବଦତ୍ତ ତାଙ୍କୁ ସାନ୍ତ୍ୱନା ଦେଲେ, କହିଲେ ସବୁ ଠିକ୍ ହୋଇଯିବ। ତାପରେ ସେ ସ୍ମରଣ କଲେ ପଞ୍ଚଶିଖଙ୍କୁ। ପ୍ରିୟେ, ମୋତେ ଯିବାକୁ ହେବ, ମୁଁ ଖୁବ୍ ଶୀଘ୍ର ତମକୁ ନେବାକୁ ଆସିବି।
ଆପଣ ସତ କହୁଛନ୍ତି? ଆପଣ ଆସିବେ ତ? ସ୍ତ୍ରୀଙ୍କୁ ଏଇ ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲେ ଦେବଦତ୍ତ? ସେ ଫେରି ଆସିବେ ବୋଲି ତ କହି ଚାଲିଗଲେ ସତୀ। ଆଜି ଚାହିଁ ବୋଧେ ପୁଷ୍ପଦନ୍ତ ଫେରି ଯାଇପାରିଲେନି। ଆଉ ୟା ଭିତରେ ସେ ଗଣ ହେଇଗଲେ, ତାଙ୍କର ବିରହ ସରିନି ନା? ଅଧର୍ଯ୍ୟ ହୁଅନି ପ୍ରିୟେ। ଆପଣ କହିଲେ ଯେ ଇଏ ପ୍ରେମ କାହାଣୀ, ତାଙ୍କର ତ ମିଳନ ହିଁ ହେଲାନି। ପ୍ରେମର ଅର୍ଥ କ'ଣ? କେବଳ ମିଳନ? ମିଳନ ହିଁ ପ୍ରେମର ସାର୍ଥକତା। ଆଉ ପରୀକ୍ଷା? ପ୍ରେମରେ ତ ପରୀକ୍ଷା ମଧ୍ୟରେ ଗତି କରିବାକୁ ପଡ଼େ ପ୍ରିୟେ। ତମେ ଗତି କରିନ ଏଇ ପରୀକ୍ଷାର ମଧ୍ୟ ଦେଇ। ଆପଣଙ୍କ କନ୍ୟା ନିଜେ ହିଁ ନିଜ ସ୍ୱାମୀଙ୍କୁ ନିର୍ବାଚନ କରିଛନ୍ତି। ବର୍ତ୍ତମାନ ଧର୍ମ ଅନୁସାରେ, ପ୍ରଥା ଅନୁସାରେ ନିଜ କନ୍ୟାର ଏହି ସିଦ୍ଧାନ୍ତକୁ ଯଥାର୍ଥ ସମ୍ମାନ ଜଣାନ୍ତୁ। ସମ୍ମାନ ଜଣେଇବି ମୁଁ ଏହି ସିଦ୍ଧାନ୍ତକୁ, ସମ୍ମାନ ଜଣେଇବି। ପ୍ରଜାପତି ଦକ୍ଷର କନ୍ୟା ବରଣ କରିବ ଏକ ଶ୍ମଶାନବାସୀ ଭିକାରୀକୁ? ଠିକ ତତେ, ତୁ କ'ଣ ଅନ୍ଧ ହେଇଯାଇଛୁ? ଆପଣ କାହାଣୀ ସମାପ୍ତ କରନ୍ତୁ ପ୍ରଭୁ। ସେମାନଙ୍କ ପ୍ରେମର ଶେଷ ପରିଣତି କ'ଣ ହେଲା? ପଞ୍ଚଶିଖ ତାପରେ ଦେବଦତ୍ତଙ୍କୁ ବାସ୍ତବ ରୂପରେ ନେଇ ପହଞ୍ଚିଲେ ରାଜସଭାରେ। ଫେରେଇବାକୁ କହିଲେ ପୁତ୍ରବଧୂଙ୍କୁ, କିନ୍ତୁ ତନ୍ନ ତନ୍ନ କରି ସନ୍ଧାନ କଲେ ବି ପାଇଲେ ନାହିଁ ବ୍ରାହ୍ମଣଙ୍କ ପୁତ୍ରବଧୂଙ୍କୁ। ପରିଶେଷରେ ଜୋଡ଼ହସ୍ତ ହେଲେ ମହାରାଜ। କ୍ଷମା କରନ୍ତୁ ବ୍ରାହ୍ମଣ, ଅନ୍ତଃପୁରର କଠିନ ପହରାକୁ ଭେଦ କରି ଆପଣଙ୍କ ପୁତ୍ରବଧୂ ଆଜି ନିରୁଦ୍ଦିଷ୍ଟ। ମୁଁ ଜାଣିନି ଆପଣ କିଏ, କିନ୍ତୁ ମୋର ମନେ ହେଉଛି ଆପଣ ମୋର ପରୀକ୍ଷା ନେବା ଲାଗି ଏଠିକି ଆସିଛନ୍ତି। ଏଭଳି ଘୋର ଅନର୍ଥ ଘଟିଲା କେମିତି ରାଜନ? ମୁଁ ମୋ ପୁତ୍ର ବଧୂକୁ ଏଇଠି ଆପଣଙ୍କ ଭରସାରେ ଛାଡ଼ି ଯାଇଥିଲି। ବ୍ରାହ୍ମଣ ଦେବ, କ୍ଷମା କରନ୍ତୁ, ମୋତେ ବ୍ରହ୍ମ ଅଭିଶାପରୁ ରକ୍ଷା କରନ୍ତୁ। ଗୋଟିଏ ଉପାୟ ଅଛି। କି ଉପାୟ ବ୍ରାହ୍ମଣ? ଆପଣ ରାଜକନ୍ୟା ଶ୍ରୀଙ୍କ ସହିତ ମୋ ପୁତ୍ରର ବିବାହ କରାନ୍ତୁ। ପରିଶେଷରେ ସେମାନଙ୍କର ମିଳନ ହେଲା, କିନ୍ତୁ ଏହା ତ ଅନ୍ୟାୟ ଭାବେ ମିଳନ। ଦୁଇଟି ବିରହୀ ପ୍ରାଣକୁ ମିଳନ କରେଇବା ପରମ ପୁଣ୍ୟ କାର୍ଯ୍ୟ ପ୍ରିୟେ। ଦେବଦତ୍ତଙ୍କର ପୁତ୍ର ସିଂହାସନରେ ବସିଲେ, ଆଉ ଶ୍ରୀ ଏବଂ ଦେବଦତ୍ତ ଆରପାରିକୁ ଚାଲିଗଲେ। ତା ପରଠାରୁ ସିଏ ମୋର କ'ଣ? ଯେହେତୁ ପ୍ରେମିକା ଦେଇଥିବା ପୁଷ୍ପର ଅର୍ଥ ସେ ବୁଝିନଥିଲେ, ତେଣୁ ମୋ ସଭାଗଣରେ ତାଙ୍କ ନାଁ ହେଲା ପୁଷ୍ପଦନ୍ତ। ଆଉ ତାଙ୍କ ସ୍ତ୍ରୀ? ସିଏ ବର୍ତ୍ତମାନ ତାଙ୍କ ପିତ୍ରାଳୟରେ। ଫେରିଆସିଲେ ତୁମ ସହଚରୀ ହେବେ। ଅନ୍ତରେ ମିଳନ ହେଲେ ସୁନ୍ଦର, ଠିକ ନା? ମୋ ଉପରେ ଯିଏ ଭରସା କରେ ତାର ଅନ୍ତ ସୁନ୍ଦର ହୁଏ ସତୀ। ଆପଣ ସର୍ବଦା ମିଳନ କରେଇ ପାରିବେ ପ୍ରଭୁ? ପରୀକ୍ଷା କରି ଦେଖିବାକୁ ଚାହୁଁ। ଯଦି ଏମିତି କୌଣସି ଦିନ ହୁଏ ସ୍ୱାମୀ, ମୋତେ କୋଉଠିକି ଚାଲିଯିବାକୁ ପଡ଼େ? କୁଆଡ଼େ ଯିବ ତୁମେ? ବହୁ ଦୂରକୁ।
ହଠାତ୍ ଏମିତି କଥା କାହିଁକି କହୁଛ ସତୀ? ଏତେ ସୁନ୍ଦର ପ୍ରେମ କାହାଣୀ ଶୁଣେଇବା ପରେ କାହିଁକି ବିରହର କଳା ଛାୟା କଥା କହୁଛ ପ୍ରିୟ? ସ୍ୱର୍ଗରାଜ୍ୟ କମ୍ପିତ ହେଉଛି କାହିଁକି? ଇଏ କଣ କୌଣସି ଅନିଷ୍ଟର ସଙ୍କେତ? ନାରାୟଣ ନାରାୟଣ, ଇଏ କଣ? ଦେବଗଣ, ଆପଣମାନେ ଏତେ ଆଶଙ୍କିତ ଦିଶୁଛନ୍ତି କାହିଁକି? ଇନ୍ଦ୍ର ସଭାରେ ନୃତ୍ୟ ବନ୍ଦ? ବୋଧହୁଏ ଅପ୍ସରା ଉର୍ବଶୀଙ୍କର ନୃତ୍ୟରେ ଏପରି କିଛି ଉପାଦାନ ଥିଲା ଯାହା ଆପଣମାନଙ୍କୁ ତ୍ରସ୍ତ କରିଛି। ଦେବର୍ଷି, ଆପଣ କଣ କିଛି କମ୍ପନ ଅନୁଭବ କରିଥାନ୍ତି? ହଁ ଦେବରାଜ, ଅନୁଭବ କରିଛି। ତାହେଲେ କେଉଁ ସଙ୍କେତ ଦେବର୍ଷି? ମହର୍ଷି କଶ୍ୟପ ଆଉ ଦକ୍ଷ ତନୟା ଦିତିଙ୍କର ପୁତ୍ର ବଜ୍ରାଙ୍ଗ ତପସ୍ୟା ଶେଷରେ ଚକ୍ଷୁ ଖୋଲି ଚାହିଁଛନ୍ତି। ତାଙ୍କ ଆଡ଼ୁ ଦେବତାଙ୍କ ଉପରକୁ କୌଣସି ନୂତନ ବିପଦ ଆସୁଛି? ନାରାୟଣ ନାରାୟଣ।